ଏଇ ସିଷ୍ଟମକୁ ଆସିଲା ପରେ ମୁଁ ନିଜକୁ ତ ବହୁତ ଧନ୍ୟ ମନେ କରୁଛି, କାହିଁକି ନା ମୋର ଯେଉଁ କୋଚ୍, ସେ କୋଚ୍ ମୋତେ ଏତେ ଭଲ ଗାଇଡେନ୍ସ ଦେଇଥିଲେ। ତାଙ୍କରି ଗାଇଡେନ୍ସ ଯୋଗୁଁ ଏଇ ସିଷ୍ଟମରେ ରହି ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ବହୁତ ଖୁସି ଅଛି। ଆଉ ବହୁତ କିଛି ମୋର ମାନେ ସମସ୍ୟାର ମାନେ ସମାଧାନ ବି, ମାନେ କଣ୍ଟ୍ରୋଲ ସବୁ ହେଇଛି। ମାନେ ଯେମିତିକି ମୁଁ ଚାଲି ପାରୁନଥିଲି, ପାହାଚ ଚଢ଼ି ପାରୁନଥିଲି, ଏବେ ଆରାମରେ ମୁଁ ଚାଲି ପାରୁଛି, ପାହାଚ ଚଢ଼ି ପାରୁଛି, ସବୁ କାମ ବି କରିପାରୁଛି, ଯେଉଁଟାକି ଆଗରୁ ପସିବଲ୍ ନଥିଲା। ଆଉ ମୋର ଡାଇଜେଷ୍ଟ ସିଷ୍ଟମ୍ ଏବେ ଏତେ ଭଲ, ମୁଁ ସବୁ କିଛି ଖାଇପାରୁଛି। ସେଟା ମାନେ ମୋତେ ବହୁତ ଖୁସି। ସଜନା ଛୁଇଁ ମୁଁ ବହୁତ ଖାଉଛି, ବହୁତ ଖୁସି ବି ଲାଗୁଛି ମୋତେ। ଆଉ ମୋର ଯେଉଁ ବେକରେ ସବୁ ବାନ୍ଧୁଥିଲି ପଟି, ଅଣ୍ଟାରେ ପଟି, ସେଗୁଡ଼ା ଆଉ ନାହିଁ। ଆଖିରେ ଯେଉଁ ଅପରେସନ୍ ହେବାର ଥିଲା, ସେଟା ବି ଡକ୍ଟର, ମୁଁ ଯେତେବେଳେ ଗଲି ନେକ୍ସଟ ଟାଇମ୍ ଡେଟ୍ ଦେଇଥିଲେ, ସେ ବି ମନା କରିଦେଲେ। କହିଲେ, ନା, ଆଉ ଦରକାର ନାହିଁ, ସେଟା ଅଲରେଡ଼ି ଠିକ୍ ହେଇଯାଇଛି କଣ୍ଟ୍ରୋଲ। ତେଣୁ ମୁଁ ଆଉ ସେଟା ବି ଦରକାର ପଡ଼ିଲାନି ଅପରେସନ୍। ମୁଁ ସେଟା ବହୁତ ଖୁସି ହେଇଯାଇଥିଲି। ଆଉ ପ୍ରେସରଟା ଯେଉଁ ମୋର ବହୁତ ହାଇ ରହୁଥିଲା, ମାନେ ମେଡ଼ିସିନ, ହାଇ ଡୋଜ୍ର ମେଡ଼ିସିନ ଖାଇ ମଧ୍ୟ କଣ୍ଟ୍ରୋଲ ହେଉନଥିଲା, କିନ୍ତୁ ସେଟା ଧୀରେ ଧୀରେ କଣ୍ଟ୍ରୋଲ ହେଇ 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 8 ମାସ ଖଣ୍ଡେ ପରେ ସେଟା ବିଲକୁଲ କଣ୍ଟ୍ରୋଲ ହେଇଗଲା। ଆଉ ଡକ୍ଟରଙ୍କ କନସଲଟାନ୍ସିରେ ମୁଁ ସେଟା ବନ୍ଦ କରିଥିଲି। ମୋର ଯେଉଁ ଯେଉଁ ଯେତେ ବି ଔଷଧ ମୋର ସବୁ ବନ୍ଦ ହେଇଛି, ସବୁ ଡକ୍ଟରଙ୍କୁ ପଚାରିକି। ମୁଁ ପ୍ରାୟ 27ଟା ଟ୍ୟାବଲେଟ୍ ଖାଉଥିଲି। ଆଉ ମାନେ ଔଷଧର ଯେଉଁ କହିଲେ ନା, ଗୋଟେ ବକ୍ସ ଥିଲା ମୋର। କିନ୍ତୁ ସେଇଟା ସେବେଠୁ ଯେଉଁ ବନ୍ଦ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ବହୁତ ଖୁସିରେ ଅଛି। କୌଣସି ମେଡ଼ିସିନ ନଉ ନାହିଁ। ହଁ, ଏବେ ମୁଁ ବହୁତ ଖୁସିରେ ଅଛି। ସବୁ କିଛି ଖାଇପାରୁଛି, ସବୁ କାମ କରିପାରୁଛି। ଯେଉଁ କାମ ପାଇଁ ମୁଁ କଷ୍ଟ ଚିଡ଼ଚିଡ଼ ହେଉଥିଲି, ଏବେ ଆରାମରେ ମାନେ ଖୁସିରେ ଆଉ ଚାଲୁଛି, ମାନେ ବହୁତ ଚାଲିପାରୁଛି ମୁଁ, ଯୋଉଟାକି ମୁଁ କେବେ ଭାବିନଥିଲି ସ୍ୱପ୍ନରେ। ଆଚ୍ଛା। ଯୋଉଟା ମ୍ୟାଡାମ, ଖାଲି ଗୋଟେ କଥା। ଆଜ୍ଞା। ଆପଣଙ୍କ ଏଜ୍ କେତେ ଏବେ? ମୋର ଏଜ୍ ହଉଛି 70। 70? 70, ଆଜ୍ଞା। ଯେତେବେଳେ ମ୍ୟାଡାମ ଆପଣ 27ଟା ଟ୍ୟାବଲେଟ ଖାଉଥିଲେ, ସେତେବେଳେ ଆପଣଙ୍କ ଏଜ୍ କେତେ ହେଇଥିଲା? ସେତେବେଳେ 59+ ହବ, ଏମିତି ହେଇଥିଲା ଆଉ। ଚାକିରି ପିରିୟଡରେ ମ୍ୟାଡାମ କେମିତି ସମୟ ବାହାର କଲେ ସିଷ୍ଟମରେ ଆସିବା? କାରଣ ବହୁତ ଲୋକ କୁହନ୍ତି, ଆମ ପାଖରେ ଟାଇମ ନାହିଁ, ଆମେ ସେଣ୍ଟର ଆସିପାରିବୁନି, ଆମେ ଅନଲାଇନ କୋଚିଂ ଗାଇଡାନ୍ସ ନେଇପାରିବୁନି, ଆମର ସମୟ ନାହିଁ। ଆପଣ ବି ଯେତେବେଳେ ମ୍ୟାଡାମ ଆମ ସାଙ୍ଗରେ ଆସିଥିଲେ, ସେତେବେଳେ ଅଲରେଡି ଆପଣ ଜବରେ ଥିଲେ। କରୁଥିଲି, yes. ତ ଆପଣଙ୍କର ପଞ୍ଚିଂ ଟାଇମ ବି ମୁଁ ଯାହା ଶୁଣିଛି 9ଟା ବେଳକୁ ଥାଏ। ତ ଆପଣ କେମିତି ସେ ଟାଇମ, କାରଣ ସକାଳେ ହିଁ ଆମ ସେଣ୍ଟର, କେମିତି ମ୍ୟାନେଜ କରୁଥିଲେ ନା, ମ୍ୟାଡାମ? ମୁଁ ବି ସେଇଟା ଭାବୁଥିଲି ଯେ ସମସ୍ତଙ୍କ ପାଇଁ କରୁଥିଲି, ସବୁ କାମ କରିକି ଯାଉଥିଲି ଅଫିସ, କିଛି ଖାଇପାରୁନଥିଲି, ଖାଲି ଚା। କିନ୍ତୁ ଯେତେବେଳେ ମୋତେ ଭିତରେ କଷ୍ଟ ହେଉଥିଲା, ସେତେବେଳେ ତ ମୁଁ କିଛି ସମାଧାନ ତାର ପାଉନଥିଲି। ଯେତେବେଳେ ସିଷ୍ଟମକୁ ଆସିଲି, ମୁଁ ଫାର୍ଷ୍ଟ ଦିନରୁ ବି ଭାବିଲି ଯେ ନା, ମୋ ପାଇଁ କିଛିଟା ମୁଁ ସମୟ ଦେବି। ତେଣୁ ମୋ ମାଇଣ୍ଡରେ ସେଟା ହେଲା।